ମମତାରୁ ଯିବା ପରେ ନବୀନ ବାବୁଙ୍କର ଅସଲ ଚେହେରାଟା ସାମ୍ନାକୁ ଆସୁଛି। ମୋ ରାଜନୀତିରେ ସୌଜନ୍ୟତା ଓ ଶିଷ୍ଟାଚାର ୟାର କିଭଳି ନବୀନ ବାବୁ ଯେଉଁଟା ଆଗରୁ ରଖୁଥିଲେ ସେ ତାକୁ ରଖିନାହାନ୍ତି ଶାସନରୁ ଗଲା ପରେ ବା ବିରୋଧୀ ଦଳରେ ଆସିଲା ପରେ। ଏବଂ ଯେଉଁମାନେ ଭାବନ୍ତି ଯେ ରାଜନୀତିରେ ଶିଷ୍ଟାଚାର ଓ ସୌଜନ୍ୟତା ବହୁତ ଗୁରୁତ୍ୱପୂର୍ଣ୍ଣ, ସେମାନେ ସେଭଳି ଭାବୁଥିବା ବ୍ୟକ୍ତିମାନେ କେବେ ବି ନବୀନ ବାବୁଙ୍କର ଗତକାଲିର ଆଚରଣକୁ ଭଲରେ ଗ୍ରହଣ କରିବେ ନାହିଁ। ଏବଂ ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ସେତେବେଳେ ତାଙ୍କର ଯେତେବେଳେ ବି ଜନ୍ମଦିନ ଆସେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦି ନିଜେ ୱିଶ୍ କରନ୍ତି ନବୀନ ବାବୁଙ୍କୁ ଟେଲିଫୋନ୍ରେ ଆଉ ସାମାଜିକ ଗଣମାଧ୍ୟମରେ। ଏବଂ ଗତକାଲି ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଜନ୍ମଦିନ ଥିଲା ଏବଂ ସେ ଓଡ଼ିଶା ଆସିଥିଲେ ଏବଂ ଓଡ଼ିଶା ଆସିଲା ବେଳେ ସୁଭଦ୍ରା ଯୋଜନାର ଲଞ୍ଚ କରିବା ପାଇଁ ଓଡ଼ିଶା ଆସିଥିଲେ ଏବଂ ଓଡ଼ିଶାରେ ତାଙ୍କ ଜନ୍ମଦିନ ପାଳିଲେ। ଏଇଟା ସାରା ଓଡ଼ିଶା ପାଇଁ ଗୋଟେ ଖୁସିର କଥା। କିନ୍ତୁ ଆମେ ଦେଖିଲୁ ବିରୋଧୀ ଦଳର ନେତା ନବୀନ ବାବୁ ଯିଏ 24 ବର୍ଷ କ୍ଷମତାରେ ଅଛନ୍ତି ସେ ସାମାନ୍ୟତମ ସୌଜନ୍ୟତା ଦେଖାଇଲେ ନାହିଁ, ସାମାନ୍ୟତମ ରାଜନୈତିକ ଶିଷ୍ଟାଚାର ମଧ୍ୟ ଦେଖାଇଲେ ନାହିଁ ଏବଂ ଦେଶର ପ୍ରଧାନମନ୍ତ୍ରୀଙ୍କୁ ଜନ୍ମଦିନର ଶୁଭେଚ୍ଛା ଟିକେ ଜଣାଇବା ପାଇଁ ମଧ୍ୟ ଉଚିତ ମନେ କଲେ ନାହିଁ। ଏବଂ ଯେତେବେଳେ ଭାରତରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେଲା, ଆମର ଯେଉଁଦିନ ଶପଥ ଗ୍ରହଣ ଉତ୍ସବ ହେଉଥିଲା ସେତେବେଳେ ନବୀନ ବାବୁ ଯେତେବେଳେ ଷ୍ଟେଜ୍କୁ ଚଢ଼ୁଛନ୍ତି, ନବୀନ ବାବୁ ହେଉଛନ୍ତି ବିରୋଧୀ ଦଳର ନେତା, ସରକାର ଶପଥ ଗ୍ରହଣ ହେଉଛି ଭାରତୀୟ ଜନତା ପାର୍ଟିର, ଯେତେବେଳେ ନବୀନ ବାବୁ ଷ୍ଟେଜ୍ରେ ଚଢ଼ୁଛନ୍ତି ସେତେବେଳେ ଭାରତୀୟ ଜନତା ପାର୍ଟି ଯେଉଁ ପଲିଟିକାଲ ଗେଷ୍ଚର ଦେଖାଇଥିଲା, ଯେଉଁ ପଲିଟିକାଲ କର୍ସି ଦେଖାଇଥିଲା ମଞ୍ଚ ଉପରେ, ସେଇଟା ସାରା ଓଡ଼ିଶା ଦେଖିଛି। ଆମର ଅନେକ ଶୀର୍ଷ ନେତୃତ୍ୱ, ମାନ୍ୟବର ଗୃହମନ୍ତ୍ରୀ ଅମିତ ଶାହା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ସାରା ଶୀର୍ଷ ନେତୃତ୍ୱ, ଅନେକ କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ, ସେମାନେ ସମସ୍ତେ ନବୀନ ବାବୁଙ୍କୁ ପାଛୋଟି ନେଇଥିଲେ। ଏବଂ ଯେତେବେଳେ ରଥଯାତ୍ରା ହେଉଥିଲା, ରଥଯାତ୍ରା ଦିନ ମଞ୍ଚରେ ରାଜ୍ୟପାଳ ଥିଲେ, ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଥିଲେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଥିଲେ, ସେତେବେଳେ ମଧ୍ୟ ନବୀନ ବାବୁ ତଳେ ଠିଆ ହୋଇଥିଲେ। ସେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜେ ଆସିକିରି ନବୀନ ବାବୁଙ୍କ ହାତ ଧରିକିରି ଉପରକୁ ପାଛୋଟି ନେଇଥିଲେ। ତ ଏଇ ଯେଉଁ 2ଟି ଘଟଣାର ଏକ୍ଜାମ୍ପଲ ଏଇଥିପାଇଁ ଆମେ ଦେଉଛୁ ଯେ ରାଜନୀତିର ଶିଷ୍ଟାଚାର ଆଉ ସୌଜନ୍ୟତା ଏଇଟା କେତେ ଭାରତୀୟ ଜନତା ପାର୍ଟି ତାକୁ କେମିତି ଦେଖାଇଥିଲା, ଆଉ ଯେତେବେଳେ ଓଡ଼ିଶା ଆସୁଛନ୍ତି ମୋଦି ତାଙ୍କ ଜନ୍ମଦିନ ପାଳନ ପାଇଁ, ନବୀନ ବାବୁଙ୍କର ସେ ପଲିଟିକାଲ ଗେଷ୍ଚର, ସେ ରାଜନୈତିକ ଶିଷ୍ଟାଚାର କୁଆଡ଼େ ଗଲା। ଏବଂ ବଡ଼ କଥା ହେଲା ଯେ ଶାସନ ବଦଳେ, ଆଜି କେଉଁ ଦଳ ଶାସକରେ ଅଛି, କେଉଁ ଦଳ ବିରୋଧୀ ଦଳକୁ ଯିବ, ଏଇଟା ବଡ଼ କଥା ନୁହଁ। ବଡ଼ କଥା ହେଉଛି ଯେ ରାଜନୀତିରେ ଯେଉଁ ସୌଜନ୍ୟତା ରହିବା କଥା ବିଭିନ୍ନ ବିରୋଧୀ ଦଳମାନଙ୍କ ଭିତରେ, ସେଇଟା ମୋତେ ଲାଗୁଛି ନବୀନ ବାବୁ ଶାସନରେ ଥିଲାବେଳେ ଯାହା ଦେଖାଉଥିଲେ ବା କରୁଥିଲେ ବୋଲି କହୁଥିଲେ, ବିରୋଧକୁ ଆସିଲା ପରେ, ବିରୋଧୀ ଦଳରେ ବସିଲା ପରେ ସେଇଟା ସେ ହରେଇ ବସିଛନ୍ତି। ଏବଂ ଗତକାଲି ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମଦିନରେ ଅନେକ ବିରୋଧୀ ଦଳର ନେତା, ମାନେ ଅନେକ ବିରୋଧୀ ଦଳର ଯେଉଁମାନେ ବଡ଼ ବଡ଼ ନେତା ଅଛନ୍ତି ସେମାନେ ସମସ୍ତେ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। କିନ୍ତୁ ବଡ଼ ଆଶ୍ଚର୍ଯ୍ୟ, ନବୀନ ବାବୁଙ୍କର ସେ ପଲିଟିକାଲ ଗେଷ୍ଚର ଆଉ ସେ ଯେଉଁ ରାଜନୀତିର କର୍ସି ରହିବା କଥା, ସିଏ ବିଲକୁଲ ଓଡ଼ିଶା ଲୋକ ଦେଖିଲେ ନାହିଁ। ମୋତେ ଲାଗୁଛି ନବୀନ ପଟ୍ଟନାୟକଙ୍କ ଭଳି ଏଭଳି ବରିଷ୍ଠ ନେତା ଯିଏ 24 ବର୍ଷ ମୁଖ୍ୟମନ୍ତ୍ରୀ ରହିଛନ୍ତି, ତାଙ୍କଠୁ ଏଭଳି କେବେ ଆଶା କରାଯାଇନଥିବା ପରେ, ଏବଂ ଏଭଳି କଥା ମୋତେ ଲାଗୁନାହିଁ ନବୀନ ବାବୁ ଏଇଟା ନିଜେ କରିଛନ୍ତି ବା କାହା ଦ୍ୱାରା କରିଛନ୍ତି, କିନ୍ତୁ ଏଭଳି କଥା ନବୀନ ପଟ୍ଟନାୟକଙ୍କୁ କେବେ ଆଶା ନଥିଲା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।